ब्रह्मानन्दं परमसुखदं केवलं ज्ञानमूर्ते द्वन्द्वातीतं गगनसदृशं तत्त्वमस्यादिलक्ष्यम् एक नित्यः विमलमचलम् सर्वाधिसखीभूत भावातीतं त्रिगुणरहितं सद्गुरुत्वम् बोले गोविंद बोला जय गोपाल बोला गोविंद बोला जय गोपाल बोला गोविंद बोला जय गोपाल बोला गोविंद बोला राधा रमण हरि गोविंद बोलो राधा रमण हरि गोविंद बोलो गोविंद बोला जय गोपाल बोला परम ब्रह्म नारायण की गुरु गोविंदाय नमः प्रिय भक्त बंधु माने प्रिय दर्शक बंधु माने आज आपणकर सर्वविध मंगल हो जगतर नाथ जगन्नाथ महाप्रभु सुदर्शन चक्र तले ଆପଣଙ୍କୁ ଆପଣଙ୍କ ପରିବାରକୁ ଆହୁଡ଼ କରନ୍ତୁ ମା ଜଗତ ଜନନୀ ଆପଣଙ୍କୁ ରକ୍ଷା କରୁ ଆପଣଙ୍କର ସର୍ବବିଧ ବାଧା ପ୍ରଶମିତ ହେଉ ଏହା ହିଁ କାମନା ଏବେ ଜାଣିବା ଆଜିର ପଞ୍ଜିକା ଆଜିର ପଞ୍ଜିକା ଆଜି ଆଷାଢ଼ ମାସ 20 ଦିନ ଜୁଲାଇ ମାସ 4 ତାରିଖ ଗୁରୁବାର ଆଜି ଦିନ ମାନ କର୍କଟ ଚନ୍ଦ୍ର ଭୋଗ ହେବ ଆଜି ତୁଳା ଏବଂ କୁମ୍ଭ ରାଶିର ଘାତ ବାର ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ନିହାତି ତୁଳା ଏବଂ କୁମ୍ଭ ଏ ଯୋଡ଼ିଏ ରାଶିର ମାଲିକ ହେଉଛନ୍ତି ଶୁକ୍ର ଏବଂ ଶନି କିନ୍ତୁ ଆଜି ହେଉଛି ବୃହସ୍ପତିଙ୍କ ବାର ତେଣୁ ତୁଳା ଏବଂ କୁମ୍ଭ ରାଶିର ବ୍ୟକ୍ତିମାନେ ଯେତେବେଳେ ଗାଡ଼ି ଘୋଡ଼ାରେ କୁଆଡ଼େ ଯାଉଛନ୍ତି ବା ଗାଡ଼ି ଚଲାଉଛନ୍ତି ଟିକେ ସତର୍କତା ଅବଲମ୍ବନ କରିବେ ଆଜି ନିହାତି ଆଜି ବୋଇତାଳୁ ମନା ପାଳନ କଲେ ମଙ୍ଗଳ ଆଜି ହେଉଛି ସବୁଠାରୁ ଗୋଟିଏ ବଡ଼ ଦିନ ବହୁତ ଭଲ ଦିନ କ'ଣ କାଳିଆ ସାନ୍ତଙ୍କର ଆଜି ହେଉଛି ରଥଯାତ୍ରା ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା କାଳିଆ ସାନ୍ତଙ୍କର ପୁରୀ ବଡ଼ଦାଣ୍ଡ ଆଜି ଲକ୍ଷ ଲକ୍ଷ ଲୋକଙ୍କ ଭକ୍ତମାନଙ୍କ ଭିଡ଼ରେ ଆଜି ପୁରୀ ଉଠିବ ପୁରୀ ବଡ଼ଦାଣ୍ଡ ଖାଲି ସେତିକି ନୁହଁ ନନ୍ଦୀ ଘୋଷ ତାଳ ଧ୍ୱଜ ଦେବ ଦଳନ ତିନି ରଥରେ ଜଗନ୍ନାଥ ମହାପ୍ରଭୁ ବଳଭଦ୍ର ମହାରାଜ ମା କାମ୍ପଲ୍ୟ ବାସିନୀ ସୁଭଦ୍ରା ମା ଏ ସମସ୍ତେ ଆଜି ବିଜେ କରିବେ ସ୍ୱୟଂ ଗଜପତି ମହାରାଜ ଆଜି ଛେରା ପହଁରା କରିବେ ଘଣ୍ଟ ଘଣ୍ଟା କାହାଳି ମର୍ଦ୍ଦଳ ବାଦ୍ୟ ତାଳେ ତାଳେ ପ୍ରଭୁଙ୍କୁ ପହଣ୍ଡି କରେଇ ଆଜି ରଥରେ ବିଜେ କରେଇବେ ରଥାରୂଢ଼ ହେବେ ଜଗନ୍ନାଥ ମହାପ୍ରଭୁ ଏଇଟା ଛୋଟିଆ କଥା ନୁହେଁ ଆଜ୍ଞା ବହୁତ ବଡ଼ ଯାତ୍ରା ମଞ୍ଚା ସ୍ନାନମ ରଥ ବରଗତି ସାୟନମ ଚାୟନମ ଦ୍ୱେ
पार्श्वावृत्ति गमन निवृत्ति प्रवृत्ते पुष्य पूजा दोल जत्रा दमन कम हो तख्य पूजा तृतीया चैव जत्रा विधि निराधितांग द्वादशैतां नरेन्द्र बारोटी जत्रा द्वादश जत्रा जगन्नाथ महाप्रभुंकर श्रेष्ठ जत्रा श्री गुंडीचा जत्रा आज भली पवित्र दिन रे बापा माने मां माने निहाती रथ उपरे जगन्नाथ को दर्शन करंतु कारण रथे तु बामन दृष्ट्वा पुनर्जन्म न विद्यते रथ उपरे भगवान को दर्शन कले मनीष कड़े पुनर्जन्म आ उपाय नि आज्ञा ऐ पवित्र दिन हाथ जोड़िकी मुंडिया मारि दिंतु रथरे निहाती कालिया सांत को दर्शन करंतु आज भली पवित्र दिन रे आसंतु किछि पवित्र कथा सुनिबा किछि भक्तंक कथा सुनिबा एवं गीत गोविंद पद टिके सुनिबा ऐ असंतु जीवा विश्वगुरु बाया बाबा कौन कहिले भक्ति मार्गटी संसारे अटे सुगम पथ लोडानु हे तही जीवाकु जप जागति रथ सरल स्वभाव बहीन छाड़ कुटिल भाव जथा लाभे रुह संतोष तेबे भक्ति पाइब शत्रुता न कर का संगे कहीं न रख आस कहारी को भय न करी लभ भक्ति जस वर्ग विषय तृण सममती सजन संसर्गे भक्ति सदा प्रीति रखती भक्ति जल धौत करे अन्नर मल सबु बल मध्य श्रेष्ठटी अटे भक्ति केवल भक्त सर्वज्ञ बोलाए भक्त हुए पंडित नाना गुण गण विज्ञाने भक्त भावे भूषित श्रवणे सदा शांति लभई पद्म तोला जथा सुनिले स्थिर हुई अहि सहस्र मनुष्य मध्य रे एक धार्मिक हुए विषय विमुख गोटिए कोटि धार्मिक थाए
ଗୋଟିକେ ଗୋଟିଏ ତହିଁରୁ ପାଏ ଯଥାର୍ଥ ଜ୍ଞାନ କୋଟି ଜ୍ଞାନବନ୍ତ ମଧ୍ୟରେ ଏକ ମୁକ୍ତ ଜୀବନ ଶେଷପଦ ହଜାର ମୁକତ ପୁରୁଷେ ଏକ ବ୍ରହ୍ମରେ ଲୀନ ଭକତ ମିଳିବା ଜଗତେ ମାତ୍ର ବଡ଼ କଠିନ ହରି ହରି ପରମ ବ୍ରହ୍ମ ନାରାୟଣ କି ପଣ୍ଡିତ ବହୁତ ମିଳିବେ, ଜ୍ଞାନୀ ବହୁତ ମିଳିବେ, ତର୍କୀ ବହୁତ ମିଳିବେ, ଅନ୍ୟକୁ ନିନ୍ଦା କରିବା ଲୋକ ବହୁତ ମିଳିବେ, ଅନ୍ୟକୁ ପ୍ରଶଂସା କରିବା ଲୋକ ବହୁତ ମିଳିବେ, ଭଲ ଲୋକ ବହୁତ ମିଳିବେ, ଖରାପ ଲୋକ ବହୁତ ମିଳିବେ, ଧାର୍ମିକ ଲୋକ ବହୁତ ମିଳିବେ, ପୁଣ୍ୟବନ୍ତ ଲୋକ ବହୁତ ମିଳିବେ, କିନ୍ତୁ ଶେଷ ବୋଲିର ଶେଷ ପଦର ଶେଷ ଧାଡ଼ିରେ ବାବା କହିଲେ କ'ଣ କହିଲେ, ଭକତ ମିଳିବା ଜଗତେ ମାତ୍ର ବଡ଼ କଠିନ। ସମସ୍ତେ ମିଳିଯିବେ ଆଜ୍ଞା, କିନ୍ତୁ ଅସଲ ଭକ୍ତଟିଏ ମିଳିବାଟା ଭାରି କଷ୍ଟ। ବାସ୍ତବରେ ଯିଏ ଭକ୍ତ ନା, ସତରେ ଭକ୍ତ ଯିଏ, ସେ ତ କିଛି ଚାହେନି ନା, ପ୍ରଭୁଙ୍କ ନାମ ଛଡ଼ା ତାର କିଛି ନାହିଁ, ସେ କାହାକୁ ବି ଚାହେନି ଆଜ୍ଞା। ତେଣୁ ଭକତ ମିଳିବାଟା ବଡ଼ କଷ୍ଟ। ମୁଁ ଆପଣମାନଙ୍କୁ ଗୋଟେ ଛୋଟିଆ ଉଦାହରଣ ଦେଉଛି। ଜାତିରେ ମୋଚି ଜୋତା ସିଲେଇ କରିବା ତା କାମ, ଗଛ ମୂଳେ ରାସ୍ତା କଡ଼ରେ ବସିଥିବ, ଗୋଟିଏ ଚିକଣିଆ ପଥରଟିଏ ପକେଇଛି ତା ଆଗରେ, ଯେଉଁ ବାବୁମାନଙ୍କର ଜୋତା ଛିଡ଼ିଗଲା ଆଣିକି ତାକୁ ଦିଅନ୍ତି, ଆରେ ଜୋତାଟା ଟିକେ ସିଲେଇ କରିଦେଲୁ ରେ ଆଜ୍ଞା। ମୋଚି ସିନା ଜୋତା ସିଲେଇ କରୁଛି, କିନ୍ତୁ ସବୁବେଳେ ଏମିତି ହାତ ଯୋଡ଼ୁଥିବ, ସବୁବେଳେ ଗୁଣୁ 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 ହେଇକି ଗାଉଥିବ କ'ଣ, ମଣିମୟ ମକର ମାନୋ ହର କୁଣ୍ଡଳ, ସବୁବେଳେ ଗାଉଥିବ ମଣ୍ଡିତ ଗଣ୍ଡ ମୁଦାର ମଣ୍ଡିତ ଗଣ୍ଡ। ଜୋତା ସିଲେଇ କରୁଥିବ, ଜୋତାକୁ କାଟୁଥିବ, କିନ୍ତୁ ସେଇ ପଥର ଉପରେ ଜୋତାକୁ ରଖୁଥିବ, ଜୋତା କାଟିଲା ବେଳେ ସବୁବେଳେ କଣ୍ଠରେ ଗୋଟିଏ ଗୀତ ହିଁ ଥିବ, ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ମଣ୍ଡିତ ଗଣ୍ଡ ମୁଦାର ବସନ ମାନୁ ଗତ ମୁନି ମାନୁଜ ପୀତ ବସନ ମାନୁ ଗତ ମୁନି ମାନୁଜ ସୁରା ସୁରବର ପରିବାର ସୁରା ସୁରବର ପରିବାର। ସବୁବେଳେ ଗାଉଥିବ, ଜୋତା ସିଲେଇ କରୁଥିବ, ଜୋତା କାଟୁଥିବ, ଯେଉଁ ଚିକଣିଆ ପଥରଟି ରଖିଛି ତା ଆଗରେ ପକେଇଛି, ତାରି ଉପରେ ଜୋତା ଥୋଇବ, ଜୋତା କାଟୁଥିବ। ଏ ମୋଚିଟିର ନାଁ ହେଉଛି ରାମଦାସ, ଭାରି ବଡ଼ ଭକ୍ତ। କିଏ ଜାଣିବ ଆଜ୍ଞା ଆକୁ ଭକ୍ତ ବୋଲି, ଗୀତ ଗୋବିନ୍ଦ ଗାଉଥିବ, କାହାକୁ କିଛି କହିବନି। ଯଦି ଜୋତା ସିଲେଇ କଲାପରେ କିଏ ଟଙ୍କାଟିଏ ଦେଲା ଭଲ, କିଏ ନଦେଲେ ବି ଭଲ, ଚାଲିଥିବ ତା କାମ। ସବୁବେଳେ ଗୀତ ଗୋବିନ୍ଦ ଏଇ ଗୋଟିକ ପଦ ହିଁ ଗାଏ, ସବୁବେଳେ ଗାଉଥିବ। ଦିନେ ଜଣେ ବ୍ରାହ୍ମଣ ଦେବତାଙ୍କର ଜୋତାଟି ଛିଡ଼ିଗଲା। ଏ ବ୍ରାହ୍ମଣ ଜଣକ ଯାଇକି ତା ପାଖରେ ପହଞ୍ଚିଲେ, କହିଲେ ଆରେ ରାମ। ରାମ କହିଲା ଆଜ୍ଞା ଗୋସେଇଁ। କହିଲା ମୋ ଜୋତାଟା ଛିଡ଼ି ଯାଇଛି ବାପା, ଟିକେ ସିଲେଇ କରିଦେବୁ କିରେ। କହିଲା ହଁ ଆଜ୍ଞା, ମୁଁ ବସିଛି ସିଲେଇ କରିବା, ମୁଁ ସିଲେଇ କରିବିନି, ଦେଉନାହାନ୍ତି। ବ୍ରାହ୍ମଣ ଗୋସେଇଁ ଜୋତାଟି ବଢ଼େଇ ଦେଲେ।
ଜୋତାଟିକୁ ନେଇ ଯେତେବେଳେ ସେ ପଥର ଉପରେ ଥୋଇଦେଲା, ଆଜ୍ଞା, ଗୁଣ ଚିହ୍ନେ ଗୁଣିଆ, ସୁନା ଚିହ୍ନେ ବଣିଆ, ହଁ, ଏ ବ୍ରାହ୍ମଣ ଦେବତା ଅନେଇ ଦେଲେ, ଯୋଉ ପଥର ଉପରେ ଇଏ ଜୋତାଟିକୁ ରଖିଲା, ହଠାତ୍ କି ପଚାରିଲେ, କହିଲା, ଆରେ ରାମ ରାମ, କହିଲା, ଆଜ୍ଞା, କହିଲା, ଆରେ ଏ ପଥରଟା ତୁ କୋଉଠୁ ଆଣିଲୁ? ଆଜ୍ଞା, ଏଟା ତ କେବେଠୁ ମୋ ପାଖରେ ପଡ଼ିଛି ସେମିତି, ଆଉ ମୁଁ ନୀତି ଘରକୁ ନେଇକି ଯାଏ, ନୀତି ପୁଣି ସକାଳୁ ଏ ପଥରଟିକୁ ଧରିକି ଆସେ, ତାରି ଉପରେ ରଖି ଜୋତା କାଟେ, ଜୋତା ସିଲେଇ କରେ, କେବେଠୁ ମୁଁ ଅଛି ମୋର ମନେ ନାହିଁ, ଆମରି ଘରେ ଥିଲା, ମୁଁ ତାକୁ ଆଣିକି ଆଜିକି 20-30 ବର୍ଷ ହେଲା, ତାପରେ ଚମଡ଼ା ରଖି କଟାକୁ ଜୋତା ରଖି କଟାକଟି କରୁଛି, ଆଉ କ'ଣ? ବ୍ରାହ୍ମଣ ଗୋସେଇ କହିଲେ, ପରା ଶୁଣୁ, ଜୋତା ସିଲେଇ ବାବଦରେ ଯେତିକି ପଇସା ତୁ ନବୁ ନେ, ଆଉ ଏ ପଥରଟା ମୋତେ ଦିଅନ୍ତୁନି, କହିଲା, ଇଏ ପଥରଟା ତମେ ନେଇଗଲେ ମୁଁ ପୁଣି ଗୋଟେ ପଥର କେଉଁଠୁ ଖୋଜିବି? ବ୍ରାହ୍ମଣ ଗୋସେଇ କହିଲେ, ମୁଁ ତତେ ଆଉ ଗୋଟେ ପଥର ଦେବି, ହେଲା, ତୁ ଏଇଟା ମୋତେ ଦିଅନ୍ତୁନି, ବାକି ନେଇଯାଉନ, ମୋର କ'ଣ ଅଛି? ଏ ପଥରରେ କାଟୁଥିଲି, ଆଉ ଗୋଟେ ପଥର ଦେବ, ଏତେରେ ଜୋତା ସେ ରଖିକି କାଟିବି, ମୋର କ'ଣ ଅଛି? ନେଇଯାଉନ। ବ୍ରାହ୍ମଣ ଗୋସେଇଙ୍କୁ ପଥରଟି ଦେଇଦେଲା ବୋଚି ରାମଦାସ। ବ୍ରାହ୍ମଣ ଗୋସେଇ ପଥରଟିକୁ ଧରିଲେ, ଶାଳଗ୍ରାମ ଶିଳା ଏ ପଥର, କିନ୍ତୁ ରାମକୁ କହିଲେନି ଏଇଟା ଶାଳଗ୍ରାମ ବୋଲି, ଦେଖିଲେ ଶାଳଗ୍ରାମ ଶିଳା, ବ୍ରାହ୍ମଣ ଦେବତା ଚିହ୍ନି ପାରିଲେ ନା ଏଇଟା ଶାଳଗ୍ରାମ ବୋଲି, ଧରି ପକେଇଲେ ହାତରେ, ଏମିତି ମୁଣ୍ଡରେ ଥୋଇଦେଲେ। ଥୋଇଦେଇକି ମନେ ମନେ ଭାବୁଛନ୍ତି ଗୋସେଇ, କ'ଣ, କେଉଁଠାରେ ଗଡ଼ୁ ଖଡ଼ୁ, କେଉଁଠାରେ ମୁଦି, କେଉଁଠାରେ ବୋଲାଇଛ କରୁଣା ବାରିଧି, ହଁ ଠାକୁରେ, ଏଇଠି ପଡ଼ିଛ ମୋଚିଟା ପାଖରେ, ତମ ଉପରେ ଜୋତା ରଖିକି ସିଲେଇ କରୁଛି, ତମ ଦେହକୁ ଛୁରୀରେ ଏମିତି କାଟୁଛି, ଯେତେବେଳେ ଜୋତାଟାକୁ କାଟୁଥବ, ଏ ପଥର ଦେହରେ କ'ଣ ଗାର ପଡ଼ୁନି କି ଛୁରୀର ଗାର, ତମକୁ ଏଇଟା ଭଲ ଲାଗୁଛି, କେତେବେଳେ ଗୋଡ଼ ବି ନଦୀ ଦେଉଛି ତମ ଉପରେ, ତମକୁ ଏଇଟା ଭଲ ଲାଗୁଛି ଠାକୁରେ, ଏଇଠି ପଡ଼ିଛ ତମେ, ଏମିତି ମୁଣ୍ଡରେ ମୁଣ୍ଡେଇଲା, ଆଉ ଗୋଟିଏ ଅକର୍ମା ପଥର ଆଣିକି ଦେଇଦେଲା ରାମଦାସକୁ, କହିଲା, ଏଇଥିରେ ତୁ ଜୋତା କାଟେ। ବ୍ରାହ୍ମଣ ମୁଣ୍ଡେଇଲେ ପଥର, ପଥର ମୁଣ୍ଡେଇକି ଘରକୁ ଗଲେ, ନିଜ ସିଂହାସନରେ ବସେଇ ଦେଲେ ଶାଳଗ୍ରାମ ଶିଳାକୁ, ତା ଉପରେ ତୁଳସୀ ଚନ୍ଦନ ଫୁଲ ଦେଇ ଷୋଡ଼ଶ ଉପଚାରରେ ପୂଜା କଲେ ବ୍ରାହ୍ମଣ ଦେବତା। ରାମଦାସ ଦେଇଦେଲା ସିନା ପଥରଟି, ପଥର ଚାଲିଯିବା ପରେ ଆଉ ଯେଉଁ ନୂଆ ପଥରଟି ଆସିଲା, ଆଉ ଜଣେ ଗରାଖି ବି କେହି ଆସିଲେନି, ତାପରେ କେହି ଆସିଲେନି, ଗଲା 2 ଦିନ ଗଲା 3 ଦିନ କେହି ଆସୁନାହାନ୍ତି। କହିଲା, କିରେ କ'ଣ ହେଲା କିରେ, କାହାରି କ'ଣ ଜୋତା ଛିଡ଼ୁନାହିଁ ନା, କେହି ଆସୁନାହାନ୍ତି ମୋ ପାଖକୁ, ସେମିତି ବସିଥବ ଗୀତ ଗୋବିନ୍ଦ ଗାଉଥବ, ଆଉ ସରାଗ ନାହିଁ ମନରେ, ହଁ, ଏଣେ ଶାଳଗ୍ରାମ ରୂପୀ ନାରାୟଣ ରାତି ଅଧରେ ବ୍ରାହ୍ମଣ ଦେବତାଙ୍କୁ ସ୍ୱପ୍ନରେ କହିଲେ, ହେ ବାବା, ମୋତେ ତା ପାଖରୁ କାହିଁକି ଆଣିଲୁ? ବ୍ରାହ୍ମଣ ଦେବତା କହିଲେ, ଆଜ୍ଞା, ମୁଁ ତୁଳସୀ ଫୁଲ ଚନ୍ଦନ ସବୁ ଦେଇକି ମନ୍ତ୍ର ପଢ଼ିକି ତମକୁ ପୂଜା କରୁଛି, ମୋ ପୂଜାରେ କ'ଣ ତମେ ସନ୍ତୁଷ୍ଟ ନୁହ? ଶାଳଗ୍ରାମ ନାରାୟଣ କହିଲେ, କହିଲେ, ମୁଁ ସନ୍ତୁଷ୍ଟ, କିନ୍ତୁ ଏ ବ୍ରାହ୍ମଣ ଶୁଣିଥା ମୋ ପାଖରୁ, ମନେ ରଖ, ସେ ଯେଉଁ ମୋଚିଟି ଜୋତା ସିଲେଇ କରୁନି ରେ, ତା ପାଖରେ ମୁଁ ରହିଲା ବେଳକୁ ମୁଁ ଗୀତ ଗୋବିନ୍ଦ ଟିକେ ଶୁଣୁଛି ରେ, ଆ ମୋତେ ଭାରି ଭଲ ଲାଗୁଛି, ମୋତେ କାଲି ନେଇକି ଆଗ ଦେଇକି ଆସିବୁ ନା ତା ପାଖରେ? ବ୍ରାହ୍ମଣ ଦେବତା କହିଲେ, ଆଜ୍ଞା, ଆପଣଙ୍କର ଯେଉଁଠି ଇଚ୍ଛା ମୁଁ ନେଇକି ସେଇଠି ଛାଡ଼ିବି। ରାତି ପାହିଲା, ସକାଳ ହେଲା, ବ୍ରାହ୍ମଣ ଗୋସେଇ ଏମିତି ମୁଣ୍ଡରେ ଶାଳଗ୍ରାମ ଶିଳାକୁ ମୁଣ୍ଡେଇଲେ, ଚାଲିଲେ, ଆସି ପହଞ୍ଚିଗଲେ। ରାମଦାସ ସେମିତି ବସିଛି, ଏମିତି ହାତ ଯୋଡ଼ୁଛି, ଏମିତି ଗାଉଛି, ପହଞ୍ଚିଗଲେ, ଡାକିଲେ, ରାମ, ତୋ ପଥର ତୁ ନେଲୁ ରେ ବାପା। କହିଲା, କାହିଁକି ଆଜ୍ଞା, ଆପଣ ପରା ନେଇଥିଲେ, ନେଉନାହାନ୍ତି, ଆପଣ ଭଲ ପାଇକି ପଥରଟାକୁ ଚିକଣିଆ ହେଇଥିଲା ନେଇଛନ୍ତି। ବ୍ରାହ୍ମଣ ଗୋସେଇ କହିଲେ, ନାଇଁ ରେ, ମୁଁ ତତେ ଆଜି ସତ କଥା କହିଦେଉଛି ବାପା, ମୁଁ ତତେ କହିନି ସେଦିନ ନା କ'ଣ ଆଜ୍ଞା, ନା ଏ ଯେଉଁ ପଥର ଉପରେ ଆଉ ଗୋଡ଼ ରଖିବୁନି ରେ। କହିଲା, କାହିଁକି? ଏ ପଥର ଉପରେ ଆଉ ଜୋତା ରଖିବୁନି ରେ ରାମ। କହିଲା, କାହିଁକି ଗୋସେଇ, କହୁନ, ଏ ପଥର କ'ଣ କି? ବ୍ରାହ୍ମଣ ଗୋସେଇ କହିଲେ, ସ୍ୱୟଂ ନାରାୟଣରେ ଏ ପଥର, ସ୍ୱୟଂ ନାରାୟଣ ଶାଳଗ୍ରାମ,
ରାମ ଭୋ ଭୋ କି କାନ୍ଦି ପକେଇଲା, କହିଲା ବହୁତ ବଡ ଭୁଲ ହେଇଗଲା ଗୋସେଇ, ବହୁତ ବଡ ଭୁଲ କରିଦେଲି। କହିଲା କଣ କଲୁ ରାମ? କହିଲା କେତେ ଗୋଇଠା ମାରିଛି, ଛୁରୀରେ କେତେ କାଟିଛି ତାଙ୍କ ଦେହକୁ, କେତେ ଦାଗ ପଡ଼ିଯାଇଛି ସେ ପଥରରେ ମୁଁ ଜାଣିନି ଗୋସେଇ। ବ୍ରାହ୍ମଣ ଗୋସେଇ କହିଲେ ଆରେ ଅଜାଣତରେ ଦୋଷ କଲେ ଏଇଟା ଦୋଷ ନୁହେଁ ରେ, ତୁ କାହିଁ ନିଜକୁ ଭାବୁଛୁ? କହିଲା ନାହିଁ ଗୋସେଇ, ଯେତିକି କାଟିଛି ନା ମୁଁ ତାକୁ, ସେତିକି ମୋ ଦେହଟାକୁ କାଟିଦେବି। ଧରିଲା ସେଇ ଛୁରୀଟା, ଯୋଉ ଛୁରୀରେ ଜୋତା କାଟେ ସେଇ ଛୁରୀରେ ଏମିତି କାଟି ପକେଇଲା ନିଜ ଦେହ ଗୁଡାକୁ, ପିଛି ପିଛି ହେଇକି ରକ୍ତ ଗୁଡାକ ବାହାରି ପଡ଼ିଲା, କାଟି ପକେଇଲା। ବ୍ରାହ୍ମଣ ଗୋସେଇ ହା ହା କରୁଛନ୍ତି, କାଟି ପକେଇଲା। ସବୁ କାଟି ସାରିବା ପରେ କହିଲା ଧିକ ଏ ଜୀବନ, ଯୋଉ ଜୀବନ ଭଗବାନଙ୍କ ଦେହରେ ଅସ୍ତ୍ର ଚଲେଇ ଦେଲା, ଧିକ ଏ ଜୀବନ। ଧରି ପକେଇଲା ଛୁରୀଟା, ଛୁରୀଟା ଆଣି ଯେତେବେଳେ ବେକରେ ଲଗେଇ ଦିଏ କାଟିଦବା ପାଇଁ, ଭଗବାନ ନିଜେ ଆସିକି ଧରି ପକେଇଲା ହାତ, କହିଲା ରାମ, ରାମଦାସ ଅନେଇ ଦେଲା ହାତକୁ ଯୋଡ଼ି କହିଲା ମଣିମୟ ମକର ମନୋହର କୁଣ୍ଡଳ ମଣ୍ଡିତ ଗଣ୍ଡ ମୁଦାର ମଣ୍ଡିତ ଗଣ୍ଡ ମୁଦାର ପୀତ ବସନ ମନ ଗତ ମୁନି ମନୁଜ ପୀତ ବସନ ମନ ଗତ ମୁନି ମନୁଜ ସୁରା ସୁର ବର ପରିବାର ସୁରା ସୁର ବର ପରିବାର। ବାବା ମାନେ କାହିଁ କଥା କହିଲି, ସବୁ ମିଳିବେ କିନ୍ତୁ ଭକ୍ତ ମିଳିବାଟା କଷ୍ଟ। ସହଜରେ ଗୋଟିଏ ଭକ୍ତ ପାଇବା, ଭଗବାନଙ୍କୁ ମଧ୍ୟ କଷ୍ଟ ଲାଗିଥାଏ। ଭଗବାନଙ୍କ ନାମ ଜପ କରନ୍ତୁ, ଭକ୍ତ ହେଇଯାଆନ୍ତୁ ନା, ଠାକୁରେ ପରା ଆପଣଙ୍କ ପାଖରେ ଅଛନ୍ତି। ଆଜି ତ ସମୟ ହେଇଯାଇଛି, ଏବେ ଆଜିର ଅନୁଚିନ୍ତା। ଆଜିର ଅନୁଚିନ୍ତା। ଘରେ ଛୋଟ ଛୁଆମାନେ ଅଧିକାଂଶ ସମୟରେ ରାତିରେ ଶୋଇଲା ବେଳେ ଦାନ୍ତ ରଗଡ଼ନ୍ତି, ଦାନ୍ତ କଡ଼ମଡ଼ କରନ୍ତି, ଯେତେ ଯାହା ଦେଲେ ବନ୍ଦ ହୁଏନି। ଗୋଟେ ଛୋଟ କଥା କହୁଛି, ମନେ ରଖିବେ, ଘୋଡ଼ା ଲାଞ୍ଜର ବାଳ, ଘୋଡ଼ା ଲାଞ୍ଜର ବାଳ ସେ ଛୁଆର ବାଳରେ ଯଦି ବାନ୍ଧି ଦିଅନ୍ତି କିମ୍ବା ତା ବେକରେ ଯଦି ଏମିତି ଟିକେ ଢିଲା କରିକି ବାନ୍ଧି ଦିଅନ୍ତି ଘୋଡ଼ା ଲାଞ୍ଜର ବାଳ, ଦାନ୍ତ ରଗଡ଼ିବାଟା ନିଶ୍ଚିତ ବନ୍ଦ ହେଇଯିବ। ପରୀକ୍ଷା କରିକି ଦେଖନ୍ତୁ, ପାଳନ କଲେ ମଙ୍ଗଳ ହେବ। ଆଜି ତ ସମୟ ହେଇଯାଇଛି, ଆଜି ପାଇଁ ବାୟା ଗୀତା ଏତିକି, ପୁଣି ଆଗାମୀ ଅଧ୍ୟାୟରେ ଭେଟ ହେବା। ଓମ୍ ଆଦି ଅନାଦି ଅନନ୍ତ ଆତ୍ମଭ୍ୟୋ ଭଗବତେ ଅବଧୂତ ବାୟା ପାଗଳା ଦେବାୟ ନମୋ ନମଃ ଗୁରୁ ଗୋବିନ୍ଦାୟ ନମଃ। ଆସୋ ଆସୋ ଶୁଣିବା।